କାହିଁକି ଶିବଙ୍କୁ ସମାଧିରେ ହିଁ ସବୁଠାରୁ ଅଧିକ ପୂଜା କରାଯାଏ? ଯେତେବେଳେ ସାରା ସଂସାର ଜାଗ୍ରତ ରହିଥାଏ, ଭଗବାନ ଶିବ ସେତେବେଳେ ସମାଧିରେ ଲୀନ ହୋଇଥାନ୍ତି। ନା କୌଣସି ଶବ୍ଦ, ନା କିଛି ପ୍ରଦର୍ଶନ, କେବଳ ମୌନ, ନୀରବ, ନିସ୍ତବ୍ଧ। କ'ଣ ଆପଣ କେବେ ଭାବିଛନ୍ତି, ଯିଏ ଆଖି ବନ୍ଦ କରି ଚେତନାରେ ବୁଡ଼ି ରହିଥାନ୍ତି, ତାଙ୍କର ପୂଜା ସୃଷ୍ଟିରେ ସବୁଠାରୁ ଅଧିକ କାହିଁକି ହୋଇଥାଏ? କାହିଁକିନା ସମାଧି କେବଳ ବସିବାର ନାମ ନୁହେଁ। ଏହା ନିଜର ଅସ୍ତିତ୍ୱର, ସ୍ୱୟଂର ଅସ୍ତିତ୍ୱର ଉର୍ଦ୍ଧ୍ୱରେ ପହଞ୍ଚିବାର ସ୍ଥିତି, ଯେଉଁଠି ନା ମୁଁର କୌଣସି ସ୍ଥାନ ନାହିଁ, ନା ମୋରର କୌଣସି ସ୍ଥାନ ଥାଏ, ଯେଉଁଠି କେବଳ ଶିବ ହିଁ ରହିଥାଏ, ଶିବ ହିଁ ଶିବ ରହିଥାଏ। ଯେତେବେଳେ କୌଣସି ଆତ୍ମା ସଂସାରର ହଲଚଲ ଛାଡ଼ି ପୂର୍ଣ୍ଣ ରୂପରେ ସ୍ୱୟଂର ଅଭ୍ୟନ୍ତରରେ ପହଞ୍ଚିଯାଏ, ସେତେବେଳେ ସେହି ଅବସ୍ଥା ସମାଧି ହିଁ ହୋଇଥାଏ ଏବଂ ସେହି ଅବସ୍ଥା ହିଁ ଶିବ, ତାହା ହିଁ ଶିବ। ଏହା ହିଁ ଶିବଙ୍କର ସତ୍ୟତା। ଶିବଙ୍କର ପୂଜା ତାଙ୍କର ନୃତ୍ୟରୁ ନୁହେଁ, ତାଙ୍କର ନିର୍ମଳ, ମୌନ, ଶାନ୍ତ ସମାଧିରୁ ହୁଏ। କାହିଁକିନା ସେତେବେଳେ ସେଠାରେ ସତ୍ୟ, ଶାନ୍ତି ଏବଂ ଶିବତ୍ୱ, ଏହି ତିନିଙ୍କର ମିଳନ ହୋଇଥାଏ। ଏଣୁ ଯେତେବେଳେ ବି ଜୀବନରେ ଆପଣ ଥକି ଯାଆନ୍ତି, ଯେବେ କିଛି ଉତ୍ତର ମିଳେ ନାହିଁ, ସେତେବେଳେ ବାହାରକୁ ନୁହେଁ, ସ୍ୱୟଂର ଭିତରକୁ ଯାଆନ୍ତୁ। କାହିଁକିନା ଯେଉଁଠି କୋଳାହଳ କମିଯାଏ ଏବଂ ଶାନ୍ତ ହୋଇଯାଏ, ସେଇଠାରେ ଶିବ ହିଁ ମିଳିଯାଆନ୍ତି। ଧନ୍ୟବାଦ।